ବାଲେଶ୍ୱର ସ୍ଥିତ ଚାନ୍ଦିପୁର କ୍ଷେପଣାସ୍ତ୍ର ପ୍ରତିରକ୍ଷା ଗବେଷଣା ପ୍ରତିଷ୍ଠାନ ତରଫରୁ ଆଜି ବାଲେଶ୍ୱର ସହରକୁ ପୁରା ସାନିଟାଇଜେସନ୍ କରାଯାଉଛି। ଯେମିତିକି ଆପଣ କହିପାରିବେ, ଷ୍ଟେସନ୍ ଛକ ହେଉ, ପୋଲିସ ଲାଇନ୍ ଛକ ହେଉ, ଏସବୁ ବିଭିନ୍ନ ଜାଗାରେ ଦେଖନ୍ତୁ, ଯେମିତି ଡିଆର୍ଡିଓର ଯେଉଁ ବାଙ୍ଗାଲୋର ତରଫରୁ ଯେଉଁ ତିଆରି ହୋଇଛି ଏଇ ଯେଉଁ ବଡ଼ ଡ୍ରୋନ୍ଟି ଆପଣ ଦେଖୁଛନ୍ତି, ପୁରା ମେକାନିକ୍ ଟିମ୍ ମଧ୍ୟ ଲାଗିଛନ୍ତି। ଏହି ଡ୍ରୋନ୍ ଯୋଗେ ପୁରା ବାଲେଶ୍ୱର ସହରକୁ ସାନିଟାଇଜେସନ୍ କରାଯାଉଛି। ତେବେ ଏହାର କ'ଣ ସିଷ୍ଟମ୍ ରହିଛି, ଏହି ସାନିଟାଇଜେସନ୍ ଯେଉଁ କରାଯାଉଛି, ଏହା ଏଇ ଯେଉଁ ଡ୍ରୋନ୍ ବ୍ୟବହାର କରାଯାଉଛି, ଡ୍ରୋନ୍ ଦ୍ୱାରା କ'ଣ ଅଧିକ ଲାଭ ମିଳିପାରିବ? ଦେଖନ୍ତୁ ଆଜ୍ଞା, ସାହିତ୍ୟ ସଂସ୍କୃତି ସହିତ ମିଶାଇଲର ସହର ବାଲେଶ୍ୱର, ତେଣୁ ଆମ ବାଲେଶ୍ୱରବାସୀ ପ୍ରତ୍ୟେକ ବିପଦ ସାମ୍ନା କରିବା ପାଇଁ ସବୁବେଳେ ତିଆରି, ଏବଂ ତାଙ୍କୁ ଆହୁରି ସଚେତନ କରିବା ପାଇଁ, ଆହୁରି ଷ୍ଟ୍ରଙ୍ଗ୍ କରିବା ପାଇଁ ITR ସବୁବେଳେ ସଚେତନ ରହିଛି ଏବଂ ସବୁବେଳେ ହାତରେ ହାତ ମିଳାଇ ଚାଲିଛି। ଆଉ ଏଇ ଯେଉଁ ସାନିଟାଇଜେସନ୍ କଥା କହିଲେ, ଏପ୍ରିଲରୁ ଆମେ କୋଭିଡ୍ର ସାମ୍ନା କରୁଛେ ଏବଂ ପ୍ରତ୍ୟେକ ଥର କିଛି ନୂଆ ନୂଆ ଟେକ୍ନୋଲୋଜି ଆମେ ଆଡ୍ କରୁଛୁ। ଅଲ୍ଟ୍ରାଭାୟୋଲେଟ୍ ସାନିଟାଇଜିଂ ସିଷ୍ଟମ୍, କୋଭିଡ୍ ଟନେଲ୍ ସାନିଟାଇଜର୍ସ, ସ୍ପ୍ରେ ସାନିଟାଇଜିଂ ମେସ୍, ଏସବୁ ଜିନିଷ ବାରମ୍ବାର ହୋଇଚାଲିଛି। ଏବଂ ତା ଭିତରେ ଗୋଟେ ଲାଟେଷ୍ଟ ଆଡିସନ୍ ଆମେ କରିଛୁ ବର୍ତ୍ତମାନ, ଦାଟ୍ ଇଜ୍ କଲ୍ଡ ଡ୍ରୋନ୍ ବେସ୍ଡ ସାନିଟାଇଜେସନ୍ ସିଷ୍ଟମ୍। ଡ୍ରୋନ୍ର ୟୁଜ୍ଫୁଲନେସ୍ ଆପଣମାନେ ଜାଣିଥିବେ, ଆଜିକାଲି ମିସାଇଲ୍ ପ୍ରୋଗ୍ରାମ୍ରେ ବହୁତ ନୂଆ ନୂଆ ଟେକ୍ନୋଲୋଜିରେ ୟୁଜ୍ କରୁଛୁ। ରିସେଣ୍ଟ ପାଷ୍ଟରେ ଡ୍ରୋନ୍କୁ ୟୁଜ୍ କରିକି ବର୍ତ୍ତମାନ ୱାର୍ଲଡ ଲେଭେଲ୍ରେ ଆମେ ଗୋଟେ ପ୍ୟାଟେଣ୍ଟ ପାଇଁ ଫାଇଲ୍ କରିଛୁ ଫର୍ ଏ ପର୍ଟିକୁଲାର ଆପ୍ଲିକେସନ୍, ତେଣୁ ଆମେ ଭାବିଲୁ ଆମ ମାନବର ସହାୟତା ପାଇଁ ଆମେ ଡ୍ରୋନ୍ କାହିଁକି ବ୍ୟବହାର କରିପାରିବା ନାହିଁ। ଆକ୍ଚୁଆଲି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ କରାଯାଇଛି, ଆମର ଏକାଡେମିକ୍ ଇନ୍ଷ୍ଟିଚ୍ୟୁସନ୍ସ ବହୁତ ଭଲ ଭାବରେ ଆମକୁ ସହାୟତା କରିଛନ୍ତି। ଏବଂ ଡ୍ରୋନ୍ର ଯେଉଁ ବ୍ୟବହାର, ଆପଣ ଚାଇନା ବର୍ଡର୍ କଥା କହିଲେ, ଡ୍ରୋନ୍ର ବ୍ୟବହାର ବହୁତ ଜାଗାରେ ହୋଇପାରେ, ଛୁରୀରେ ଆମେ ଫଳ ବି କାଟିପାରେ, ଛୁରୀରେ ଆହୁରି ବହୁତ କିଛି କରିପାରେ, ସୋ ଦାଟ୍ ଇଜ୍ ହାଉ ଦ ଡ୍ରୋନ୍ ଇଜ୍। ତେଣୁ ଆମେ ଚିନ୍ତା କଲୁ ଡ୍ରୋନ୍କୁ ମଡିଫାଇ କରିବା, ତା ଦେହରେ ନୋଜଲ୍ ବେସ୍ଡ ସିଷ୍ଟମ୍ ଲଗାଯାଇଛି ଏବଂ ନୋଜଲ୍ ସହିତ ତା ଦେହରେ ସାନିଟାଇଜେସନ୍ ସ୍ପ୍ରେ ଚାମ୍ବର ରଖାଯାଇଛି, ତେଣୁ ଅତି କମ୍ରେ 20 ଲିଟର ସାନିଟାଇଜର ନେଇ ଆଟ୍ଲିଷ୍ଟ ଅପ୍ ଟୁ 20-30 ମିଟର ହାଇଟ୍ରେ ଫୋର୍ ନୋଜଲ୍ ସିଷ୍ଟମ୍ରେ ସ୍ପ୍ରେ ମିଷ୍ଟ ସ୍ପ୍ରେ କରିବ ଏରିଆଲି। ଫୁଲ୍ ଲୋଡ୍ରେ ଆବାଉଟ 30-40 ମିନିଟ୍ସ କରିପାରିବ, ଏବଂ ତାପରେ ଆମେ ଆଗକୁ ରିଗ୍ରାଉଣ୍ଡ କରିଦେଇକି ରିଲୋଡ୍ କଲା ପରେ ଏଗେନ୍ ୱି କ୍ୟାନ୍ କଣ୍ଟିନ୍ୟୁ ଫର୍ ଦ ବାଲାନ୍ସ 30 ମିନିଟ୍ସ। ଆଉ ଯଦି ଆମେ କମ୍ ସାନିଟାଇଜର ୟୁଜ୍ କରିକି ସ୍ପ୍ରେ ମିଷ୍ଟର କନ୍ସେଣ୍ଟ୍ରେସନ୍ସରେ ଆଉ ଟିକେ ସ୍ପିଡ୍ କମେଇବା, ଇଟ୍ କ୍ୟାନ୍ କଭର୍ ମୋର୍, ଇଟ୍ ଇଜ୍ ଏ ବାଲାନ୍ସ ୱି ହାଭ୍ ଟୁ ମେକ୍। ଆଉ ୟାର ମେନ୍ ଟାର୍ଗେଟ୍ ହେଉଛି ଯେଉଁ ଏରିଆ ଗୁଡ଼ାକ ଆମେ ଗ୍ରାଉଣ୍ଡ ସାନିଟାଇଜେସନ୍ରେ କଭର୍ କରିପାରୁନେ, ଯେଉଁ ଏରିଆ ଯଦି ପହଞ୍ଚି ପାରୁନେ, ସେଠି ଏଠି ପ୍ରୋଗ୍ରାମ୍ ଟ୍ରାଜେକ୍ଟୋରୀ ୱିଥ୍ GPS ବେସ୍ଡ ସିଷ୍ଟମ୍ରେ ଡ୍ରୋନ୍ ଅପହଞ୍ଚ ଜାଗାରେ ପହଞ୍ଚି ଯାଇ ସମସ୍ତ ଲୋକଙ୍କୁ ସାହାଯ୍ୟ କରିପାରିବ ଏବଂ ସାନିଟାଇଜ୍ କରିପାରିବ। ଏଇଟା ଗୋଟେ ନୂଆ ପଦକ୍ଷେପ, ଆଣ୍ଡ ଦିସ୍ ଇଜ୍ ୱାନ୍ ମୋର୍ ୱେ ଟୁ ଶୋ ୱି ଲଭ୍ ପିପୁଲ୍ ଅଫ୍ ବାଲେଶ୍ୱର। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମାଣ କରାଯାଇଥିବା ଏହି ଡ୍ରୋନ୍ ସିଷ୍ଟମ୍, ଯାହାକୁ କି ଆପଣମାନେ ଦେଖିପାରୁଛନ୍ତି ଯେ ପୁରା ବ୍ୟବହାର କରାଯାଇପାରୁଛି, ଯେମିତିକି ଯେଉଁ ଅପହଞ୍ଚ ଅଞ୍ଚଳ, ଯେଉଁ ଜାଗାକୁ ସାନିଟାଇଜେସନ୍ ଗାଡ଼ି ଦ୍ୱାରା କରାଯାଇପାରିବ ନାହିଁ ବା ସ୍ପ୍ରେ ମେସିନ୍ ଦ୍ୱାରା କରାଯାଇପାରିବ ନାହିଁ, ତାହା କେବଳ ସମ୍ଭବ ହୋଇପାରିବ ଆପଣ ଦେଖୁଥିବା ଏହି ଡ୍ରୋନ୍ ଦ୍ୱାରା। ତେବେ ଏହି ଡ୍ରୋନ୍କୁ ଆଜି ପୁରା ଗୋଟେ ଯେମିତି କୁହାଯାଇପାରିବ, ଏହାର ପରୀକ୍ଷାମୂଳକ ଭାବରେ ହେଉ ବା ଏହାକୁ ଲଗାତାର ଭାବରେ କିଛି ଦିନ ଧରି ଚାନ୍ଦିପୁର ସ୍ଥିତ DRDO ପ୍ରତିରକ୍ଷା ଗବେଷଣା ପ୍ରତିଷ୍ଠାନ ତରଫରୁ ଏହାର ଯେଉଁ ସଫଳ ଭାବରେ ଉଡ଼ାଣ କରାଯାଇ ଯେଉଁ ସାନିଟାଇଜେସନ୍ କରାଯାଉଛି, ଏହା ନିଶ୍ଚିତ ଭାବରେ ଏକ ନୂତନ ପଦ୍ଧତିରେ ସାନିଟାଇଜେସନ୍ ପ୍ରକ୍ରିୟା।